ଯୋଜନା ସାମାନେ ପ୍ରଥମ ଭିଡ଼ିଓରେ ମୁଁ ଆପଣଙ୍କ ସହ କାଇଣ୍ଡସ୍ ଅଫ୍ ଲିଭ୍ ଡିସ୍କସନ୍ କରିଥିଲି କେତେ ପ୍ରକାର ଆମର ଛୁଟି ରହୁଛି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହିସାବରେ ଆଉ କେତେ ଦିନ ରହୁଛି ସେଇଟା ମୁଁ ପ୍ରଥମ ଭିଡ଼ିଓରେ ଯେମିତି ଇଏଲ୍ କରିଥିଲି ମାନେ କହିଥିଲି କେତେ ଦିନ ଆମର ରହୁଛି ଆଉ ଆଡ଼ିସନାଲ୍ ଇଏଲ୍ ରହୁଛି କମ୍ୟୁଟାଲ୍ ଲିଭ୍ ରହୁଛି ହାପ୍ ପେ ଲିଭ୍ ରହୁଛି ଆଉ ଯାହା ସବୁ ରହିଯାଇଥିଲା ଆଜି ସେଇଟା ମୁଁ ଆପଣଙ୍କୁ କହିବି। ଆଉ ତାପରେ ଯେଉଁଟା ଇମ୍ପୋର୍ଟାଣ୍ଟ ଆମର ଦରକାର ଆସିବ ସେଇ ଲିଭ୍ କଥା କହିବି। ଆଉ ଯେଉଁଟା ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଗୋଟେ ସର୍ଭେଣ୍ଟ ହେଇସାରିଲା ପରେ ଆପଣ ଆପେ ଆପେ ଜାଣିଦେବେ କେତେ ଦିନ ଆମେ ଲିଭ୍ ରହିଛି କେତେ ଦିନ ମୁଁ ଛୁଟି ଯାଇପାରିବି। ବହୁତ ପ୍ରକାର ତ ଲିଭ୍ ରହିଛି କିନ୍ତୁ ଆଜି ଆଉ ଯାହା ସବୁ ବଳକା ରହିଲା ଇମ୍ପୋର୍ଟାଣ୍ଟ ସେଇଟା ମୁଁ ଡିସ୍କସନ୍ କରିବି। ତାପରେ ଯଦି ବି କିଛି ଜାଣିପାରୁନାହ ମୋତେ କମେଣ୍ଟ ସେକ୍ସନ୍ରେ କହିଦେବ ଛୁଟି ବିଷୟରେ ଯାହା କିଛି ରହିଥିବ କମେଣ୍ଟ ସେକ୍ସନ୍ରେ କହିବ ମୁଁ ରିପ୍ଲାଏ ଦେବି। ଚାଲନ୍ତୁ ସେ ପିଡ଼ିଏଫ୍ଟା ଦେଖିବା ଆଉ ଇମ୍ପୋର୍ଟାଣ୍ଟ ଲିଭ୍ କଥା ଆମେ ଜାଣିବା। କିନ୍ତୁ ସ୍ପେଶାଲ ଡିଜାବିଲିଟି ଲିଭ୍ ରହୁଛି when an official is disabled by injury intentionally inflicted or caused in consequence of the due performance of his official duties। ଦେଖନ୍ତୁ ଏଇଟା ତ ପଢ଼ିବାକୁ କ'ଣ କରିବା ନା ଯଦି ଆମେ ଅଫିସିଆଲି କାମର ଗୋଟେ ଆମର ଯାଉଥିବା ବା ତା ଦେହରେ କିଛି ଏକ୍ସିଡେଣ୍ଟାଲ କେସ୍ ହେଇଯାଏ ଅଫିସିଆଲ ଡ୍ୟୁଟି ଟାଇମ୍ର ତ ସେଇ ଗ୍ରାଉଣ୍ଡଟା ସ୍ପେଶାଲ ଡିଜାବିଲିଟି ଲିଭ୍ ମିଳିବ। ତାପରେ ମେଡ଼ିକାଲ ତାକୁ ଯଦି ମିଳିବ କେମିତି ନା କ'ଣ ଦରକାର ନା ସବୁ ଗ୍ରାଉଣ୍ଡରେ ତ ମେଡ଼ିକାଲ ସାର୍ଟିଫିକେଟ୍ ଏ ଯେ ରିକ୍ୱାର୍ଡ଼ ଦେଇଛି ମେଡ଼ିକାଲ ସାର୍ଟିଫିକେଟ୍ ଦରକାର ଆଉ ଲିଭ୍ ସୁଡ୍ ନଟ୍ ଏକ୍ସିଡ୍ ଗୋଟେ ବର୍ଷ ବା 24 ମାସ ଆପଣଙ୍କର ୱାନ୍ ଡିଜାବିଲିଟିରେ ଆପଣଙ୍କୁ ଦିଆଯିବ। ଆଉ ସାଲାରୀ କେମିତି କ'ଣ ଆସିବ ସାଲାରୀ ଫାଷ୍ଟ 4 ମାସର ଲିଭ୍ ସାଲାରୀ ଆଭରେଜ୍ ପେରେ ଆସିବ ଆଉ ରିମେନିଂ ପିରିୟଡ଼ ହାଫ୍ ଆଭରେଜ୍ ପେର୍ ଆସିବ। ଆଉ ତାପରେ ହେଲା କେମିତି ନା ୱେନ୍ ଆନ୍ ଅଫିସିଆଲ ଇଜ୍ ଡିଜାବଲ୍ଡ ବାଇ ଇଞ୍ଜୁରି ଏକ୍ସିଡେଣ୍ଟାଲି ଇନଫ୍ଲିକ୍ଟେଡ୍ ଅର୍ ଇଲନେସ୍ ଇନକର୍ଡ ଇନ୍ ଦ ପରଫର୍ମାନ୍ସ ଅଫ୍ ଏନି ପର୍ଟିକୁଲାର ଡ୍ୟୁଟି which is the effect of increasing his liability beyond the ordinary risk attaching to the civil post held by him under the same condition। ଆପଣଙ୍କର ଯେଉଁଟା ପ୍ରଥମେ କହିଛି ଯେଉଁ ଆପଣଙ୍କର ଆକ୍ସିଡେଣ୍ଟାଲ କେସ୍ରେ ଆଉ ମେଡ଼ିକାଲ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଆଉ କେତେ ଦିନ ଆପଣଙ୍କ ଆଭରେଜ୍ ପେ ମିଳିବ ଆଉ ରିମେନିଂ ପିରିୟଡ଼ ହାଫ୍ ଆଭରେଜ୍ ପେର ସାଲାରୀ ମିଳିବ। ଆଉ ଇଟ୍ ମେ ବି କମ୍ବାଇଣ୍ଡ ୱିଥ୍ ଏନି ଅଦର କାଇଣ୍ଡ ଅଫ୍ ଲିଭ୍ ଆଉ ଇଟ୍ ୱିଲ୍ ନଟ୍ ଡେବିଟେଡ୍ ଅଫ୍ ଦ ଲିଭ୍ ଆକାଉଣ୍ଟ ଏଇଟା କଟିବ ନାହିଁ ବା ଇଏଲ୍ ଆପଣ କଟିବନି। ଆଉ ତାପରେ ହାପେ ଲିଭ୍ କେଉଁଥିରେ କଟିବନି ଏଇଟା ଆପଣଙ୍କର ଲିଭ୍ ଆକାଉଣ୍ଟ କଟିବନି। ତାପରେ ହେଲା ଷ୍ଟଡି ଲିଭ୍। ଷ୍ଟଡି ଲିଭ୍ ପ୍ରାୟ ପିଲା ଜାଣିନଥିବେ ଷ୍ଟଡି ଲିଭ୍ ଦିଆଯାଏ ନା ନାହିଁ କିନ୍ତୁ ଷ୍ଟଡି ଲିଭ୍ ଏମାନେ କେଉଁ ଗ୍ରାଉଣ୍ଡରେ ଦିଆହେବ ନା ଟୁ ଷ୍ଟଡି ସାଇଣ୍ଟିଫିକ୍ ଟେକ୍ନିକାଲ ଅର୍ ସିମିଲାର ପ୍ରୋବ୍ଲେମ୍ସ ଟୁ ଅଣ୍ଡରଗୋ ଏ ସ୍ପେଶାଲ କୋର୍ସ ଅଫ୍ ଇନଷ୍ଟ୍ରକ୍ସନ୍ with due regard of the exigency of the public service। study leave not debited against the leave account ମାନେ study leave ଆପଣଙ୍କର leave account କଟିବନି। during study leave ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ୱିଲ୍ ଡ୍ର ହାଫ୍ ଆଭରେଜ୍ ପେ'ର ଆପଣଙ୍କ ମିଳିବ ଷ୍ଟଡି ଲିଭ୍। ଆଉ କେତେ ଦିନ ଦେଖନ୍ତୁ ଟୁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଇନ୍ ଦ ଫଲୋଇଂ କ'ଣ ପବ୍ଲିକ୍ ହେଲ୍ଥ ମେଡ଼ିକାଲ ସିଭିଲ୍ ଭେଟେନାରୀ ଏଗ୍ରିକଲଚର ଏଜୁକେସନ୍ ପବ୍ଲିକ୍ ୱାର୍କ ଫରେଷ୍ଟ ଅର୍ ଟୁ ଏନି ଅଦର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ଆଉ ଷ୍ଟଡି ଲିଭ୍ କେତେ ଦିନ ମିଳିବ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହ୍ୟାଭିଂ ମୋର୍ ଦେନ୍ 5 years ଅଫ୍ ଦ ସର୍ଭିସ୍। ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯଦି ଥିବ ଆପଣଙ୍କ 5 ବର୍ଷ ଗୋଟେ ସର୍ଭିସର ଆପଣଙ୍କୁ ନିହାତି କରିଥିବେ ଆଉ ନଟ୍ ଲେସ୍ ଦେନ୍ 3 years ଅଫ୍ ଫର୍ ରିଟାୟାରମେଣ୍ଟ ଟାଇମ୍ରେ ବି ଆପଣ ଯେଉଁ 3 ବର୍ଷ ଥିବ ତା ଭିତରେ ନେଇପାରିବେ ନାହିଁ। ଆଉ 5 ବର୍ଷ ଚାକିରି ଅଲରେଡ଼ି କମ୍ପ୍ଲିଟ୍ କରିଥିବେ ତାହେଲେ ଷ୍ଟଡି ଲିଭ୍ ମିଳିବ। ଷ୍ଟଡି ଲିଭ୍ କ'ଣ ନା absence on study leave not more than 28 month ନା ଆପଣଙ୍କୁ ମିଳିବ ଇନ୍ କମ୍ବିନେସନ୍ ୟୁଏଲ୍ ଅର୍ ଏମ୍ସି ଆଣ୍ଡ ନଟ୍ ଟୁ ଏକ୍ସଟେଣ୍ଡ 2 years ଇନ୍ ସର୍ଭିସ୍ କ୍ୟାରିୟର ଏ ପିରିୟଡ଼ ଅଫ୍ 12 months ଏଟ୍ ୱାନ୍ ଟାଇମ୍। ଗୋଟେ ଥରକର ଗୋଟେ ବର୍ଷ ପାଖାପାଖି ଆପଣଙ୍କର ଷ୍ଟଡି ଲିଭ୍ ମିଳିଯିବ ମ୍ୟାକ୍ସିମମ୍ ୱିଲ୍ ନଟ୍ ବି ଏକ୍ସିଡ୍ ଏକ୍ସେପ୍ଟ ଫର୍ ଏକ୍ସେପସନାଲ୍ ରିଜନ୍। ହଁ ଆପଣଙ୍କର ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଲିଭ୍ ରହିଲା ଏଇଟା ସବୁ ଜାଣିବେ ପଡ଼ିବ ମାଟର୍ନିଟି ଲିଭ୍। ଯେତେବେଳେ ଆପଣଙ୍କର ଏଇଟା କେବଳ ଫିମେଲ୍ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟମାନଙ୍କ ପାଇଁ କେବଳ ଯେଉଁ ଆମର ଫିମେଲ୍ ସର୍ଭେଣ୍ଟ ଅଛନ୍ତି ସେମାନେ ପ୍ରେଗନେନ୍ସି ଟାଇମ୍ରେ ସେଇ ଟାଇମ୍ରେ ଆପଣଙ୍କୁ ମିଳିବ ନା 180 ଦିନ 6 ମାସ 180 days ମିଳିବ। ଏମିତି ନା ଇଟ୍ ଇଜ୍ ଆଡ଼ମିସିବଲ୍ on account of pregnancy time miscarriage abortion and in case of female government servant having less than 2 surviving children। ଆଉ କେବଳ ଦୁଇଟା ପିଲାଙ୍କ ପାଇଁ ମାଟର୍ନିଟି ଲିଭ୍ ମିଳିବ
ମାଟର୍ନିଟି ଲିଭ୍ କେତେ ଦିନ ନା 180 ଦିନ 180 ଦିନ ମିଳିବ ଆପଣଙ୍କର ଯେବେ ଚାହିଁବେ ମାନେ ପିଲା ଜନ୍ମ ହେବା ପୂର୍ବରୁ ବି ନେଇପାରିବେ ପିଲା ଜନ୍ମ ହେଲା ପରେ ବି ସେ ଲିଭ୍ ଆପଣଙ୍କୁ ଆପଣଙ୍କର ଆକାଉଣ୍ଟ ହେଇଯିବ। ଇନ୍ କେସ୍ ଅଫ୍ ଆବର୍ସନ୍ ଯଦି କରିଥିବେ ତା ଇନକ୍ଲୁଡ଼ିଂ ମିସକ୍ୟାରେଜ୍ ବି ହେଇଥିବ ମାଟର୍ନିଟି ଲିଭ୍ ଗ୍ରାଣ୍ଟେଡ୍ ଡଜ୍ ନଟ୍ ଏକ୍ସିଡ୍ 6 ୱିକ୍ ଭିତରେ ଆପଣଙ୍କର ହେବ କିନ୍ତୁ ସେଠାରେ ଆପଣଙ୍କର ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ଦରକାର। ମେଡ଼ିକାଲ ସାର୍ଟିଫିକେଟ୍ ଦେଲେ ଆପଣଙ୍କର ସେ ମାଟର୍ନିଟି ଲିଭ୍ର କଟିବ ନାହିଁ। ମିସକ୍ୟାରେଜ୍ ଆବର୍ସନ୍ ହେଲେ ମେଡ଼ିକାଲ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଆଉ ମେଡ଼ିକାଲ ଗ୍ରାଉଣ୍ଡରେ ଏଇଟା କଟିବନି ଆପଣଙ୍କର। In case of doubt of certificate of a civil surgeon or a gazetted medical officer may be called for the leave not debited against the leave account। maternity leave account surviving ଦୁଇଟା ପିଲା ପାଇଁ ଦରକାର ଯଦି ମିସକ୍ୟାରେଜ୍ ହେଇଯାଏ ବା ଆବର୍ଷଣ କଲାବେଳେ ସେଇଟା ବି ଆପଣ ରଖିପାରିବେ ଆଉ ସେଇଟା ଆପଣ ଲିଭ୍ ଆକାଉଣ୍ଟର ମାଟର୍ନିଟି ଲିଭ୍ ନେଇ ମାଟର୍ନିଟି ଲିଭ୍ ଯେଉଁ ଆପଣ ଆକାଉଣ୍ଟରେ ଥାଏ ସେଇଟା କଟିବନି କେବଳ ଦୁଇଟା ପିଲା ମାନେ ପାଇଁ ଏଇଟା ଦରକାର। ଦେଖନ୍ତୁ ତାପରେ ଗ୍ରାଣ୍ଟେଡ୍ ଟୁ ମେଲ୍ ତାପରେ ଆସିଲା ପ୍ୟାଟର୍ନିଟି ଲିଭ୍ କ'ଣ ସେଇଟା 6 ମାସ ମିଳେ ବା 180 ଦିନ 180 ଦିନ ମିଳେ 6 ମାସ ନୁହେଁ 180 ଦିନ ମିଳିବ ଫିମେଲ୍ ସର୍ଭେଣ୍ଟ ପାଇଁ। ଏଟା ପ୍ୟାଟର୍ନିଟି ଲିଭ୍ ମେଲ୍ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ପାଇଁ ମିଳିବ। ଏଟା ବି ସେଇ ଦୁଇଟା ସର୍ଭାଇଭିଂ ଚିଲଡ୍ରେନ୍ ପାଇଁ ମିଳିବ। ଆଉ ତାପରେ କନଫାଇନମେଣ୍ଟ ଅଫ୍ ହିଜ୍ ୱାଇଫ୍ ଫର୍ ଚାଇଲ୍ଡ ବାର୍ଥ କେତେ ଦିନ ମିଳିବ ନା 15 ଦିନ ମିଳିବ 15 ଦିନ ମିଳିବ ଆଉ ତାକୁ 6 ମାସ ଭିତରେ ନେବାକୁ ପଡ଼ିବ ନହେଲେ ସେଇଟା ଆଉ ମିଳିବନି। ଏଇଟା ପ୍ୟାଟର୍ନିଟି ଲିଭ୍ ମେ ବି କନଫାଇନ୍ଡ ୱିଥ୍ ଲିଭ୍ ଅଫ୍ ଏନି ଅଦର କାଇଣ୍ଡ ପ୍ୟାଟର୍ନିଟି ଲିଭ୍ ସେଲ୍ ନଟ୍ ବି ଡେବିଟେଡ୍ ଏଗେନଷ୍ଟ ଦ ଲିଭ୍ କାରଣ ଲିଭ୍ ଆକାଉଣ୍ଟରୁ ଆପଣ କଟିବନି ଦୁଇଟା ତ ପ୍ୟାଟର୍ନିଟି ଲିଭ୍ର ଦୁଇଟା ନେବେ ଦୁଇଟା 15 ଦିନ ମିଳିବ। ପ୍ୟାଟର୍ନିଟି ସେଲ୍ ନଟ୍ ନର୍ମାଲି ବି ରିଫ୍ୟୁଜ୍ଡ ଅଣ୍ଡର ଏନି ସାର୍କମଷ୍ଟାନ୍ସ ଏକ୍ସେପ୍ଟ ଇନ୍ କେସ୍ ଅଫ୍ ଏକ୍ଜିଜେନ୍ସି ଅଫ୍ ସର୍ଭିସ୍। ପ୍ୟାଟର୍ନିଟି ଲିଭ୍ କମ୍ପଲସରି ତୁମକୁ ମିଳିବ। ତାପରେ ହେଲା ଚାଇଲ୍ଡ ଆଡପ୍ସନ୍ ଲିଭ୍ ଏଟା ବି ସେମିତି କିଛି ଆପଣଙ୍କ ପାଇଁ ଦରକାର ନାହିଁ। ହସ୍ପିଟାଲ ଲିଭ୍ ଗ୍ରାଣ୍ଟେଡ୍ ଟୁ କ୍ଲାସ୍ 3rd ଟୁ କ୍ଲାସ୍ 4 ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ପାଇଁ ହୁ ଇନଭଲ୍ଭ ହ୍ୟାଣ୍ଡଲିଂ ଅଫ୍ ଡେଞ୍ଜରିୟସ୍ ମେସିନାରୀ ଏକ୍ସପ୍ଲୋସିଭ୍ ମେଟେରିଆଲ୍ ଯେଉଁ ଡେଞ୍ଜରିୟସ୍ କାମ କରୁଛନ୍ତି ତାଙ୍କମାନଙ୍କ ପାଇଁ ଏଇଟା ହସ୍ପିଟାଲ ଲିଭ୍ ଟା ଦିଆଯାଏ। ପଏଜନସ୍ ଡ୍ରଗ୍ସ ଅଫ୍ ପରଫର୍ମାନ୍ସ ଅଫ୍ ହାଜାର୍ଡିୟସ୍ ଟାସ୍କ ସାଲାରୀ ବି ଏନ୍ ଆଭରେଜ୍ ପେ ହିସାବରେ ଆପଣ ମିଳିବ ଅର୍ ହାଫ୍ ଆଭରେଜ୍ ପେ ହିସାବରେ ଆପଣ ମିଳିବ। ଲିମିଟେଡ୍ 3 months ଅନ୍ ଆଭରେଜ୍ ପେ ଇନ୍ ଏନି ପିରିୟଡ଼ ଅଫ୍ 3 years। ଆଉ ତାପରେ ହେଲା କ୍ୱାରେଣ୍ଟାଇନ୍ ହସ୍ପିଟାଲ ଲିଭ୍ ୱିଲ୍ ନଟ୍ ବି ଡେବିଟେଡ୍ ଏଗେନଷ୍ଟ ଲିଭ୍ ଆକାଉଣ୍ଟ ସେଟା ତ ହସ୍ପିଟାଲ ଲିଭ୍ରେ ହିଁ ରହିଲା। ତାପରେ ହେଲା କ୍ୱାରେଣ୍ଟାଇନ୍ ଲିଭ୍ କ'ଣ ହେଲା କ୍ୱାରେଣ୍ଟାଇନ୍ ଲିଭ୍ is a leave of absence from duty necessary by orders not to attend office in consequence of the presence of infectious disease in the family or household of a government servant। family ଯଦି ଆପଣଙ୍କର ମାନେ ଇନଫେକ୍ସିୟସ୍ ଡିଜିଜ୍ ହୋଇଥାଏ ଯେମିତି ଆପଣଙ୍କୁ ଯେମିତି ରହିଲା ଫର୍ ଦ ପର୍ପଜ୍ ଅଫ୍ ଡିଜିଜ୍ ଲାଇକ୍ କଲେରା ସ୍ମଲ୍ ପକ୍ସ ପ୍ଲେଗ୍ ଡିପ୍ଥେରିଆ ଟାଇଫଏଡ଼୍ ଏମର୍ଜେନ୍ସି ଯେମିତି ଆମର ହେଇଥିଲା କରୋନା ସେଇ ଟାଇପ୍ରେ ଆପଣଙ୍କୁ ମେଡ଼ିକାଲ ସାର୍ଟିଫିକେଟ୍ ହିସାବରେ ଆପଣଙ୍କୁ ଗ୍ରାଣ୍ଟେଡ଼୍ କରାଯିବ 21 ଦିନ। ଆଉ ଯଦି ଏକ୍ସେପସନାଲ୍ କେସ୍ ଯେମିତି କରୋନା ବେଳେ ବି ଯଦି ନ ଠିକ୍ ହେଇଥିବେ ତ 30 ଦିନ ପାଖାପାଖି ଆପଣଙ୍କୁ ମିଳିଯିବ। ସେଥିପାଇଁ ଆପଣଙ୍କୁ ରହିଲା କ'ଣ 21 ଦିନ ମିଳିବ ଯଦି ଏକ୍ସେପସନାଲ୍ କେସ୍ ହେଲା 30 ଦିନ ମିଳିବ। କ୍ୱାରେଣ୍ଟାଇନ୍ ଲିଭ୍ ଗଲା ତାପରେ ହେଲା ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ ରହିଲା କାଜୁଆଲ୍ ଲିଭ୍ ବା ତାକୁ ସିଏଲ୍ କୁହାଯାଏ PMR 784 ହିସାବରେ। ଆପଣଙ୍କୁ ମୁଁ କହୁଛି ଦେଖ ପୋଲିସ ଡିପାର୍ଟମେଣ୍ଟ କଥା କହୁଛି ଏଇଟା ତ ବହୁତ କିଛି ପୋଲିସ ଡିପାର୍ଟମେଣ୍ଟରେ ଆପଣଙ୍କର ସିଏଲ୍ ଆପଣଙ୍କର ଥାଏ 10ଟା ଆଉ ରହିଥାଏ ଆଡ଼ିସନାଲ୍ ସିଏଲ୍ ଥାଏ 5ଟା ଆଉ ପୋଲିସ ଡିପାର୍ଟମେଣ୍ଟ ମାନଙ୍କ ପାଇଁ କେବଳ 24 hours କାମ କରୁଛନ୍ତି ବୋଲି ସେଥିପାଇଁ ଆପଣଙ୍କୁ 5ଟା ଏକ୍ସଟ୍ରା ମିଳିଥାଏ ତାକୁ କୁହାଯାଏ ସ୍ପେଶାଲ୍ ସିଏଲ୍। ସେଥିପାଇଁ ଅଲଗା ଡିପାର୍ଟମେଣ୍ଟର ଲୋକ ପାଇନଥାଏ ସ୍ପେଶାଲ୍ ସିଏଲ୍ କେବଳ ପୋଲିସ ଡିପାର୍ଟମେଣ୍ଟ ହିଁ ସିଏଲ୍ ବା ସ୍ପେଶାଲ୍ ସିଏଲ୍ ପାଇଥାଏ। ଟୋଟାଲ୍ ସିଏଲ୍ ହେଲା ଆପଣଙ୍କର 20 ଦିନ। এটা କ'ଣ ନା ଇଟ୍ ଇଜ୍ ଗ୍ରାଣ୍ଟେଡ୍ ଫର୍ ଦ ଆବସେଣ୍ଟ ଫର୍ ଦେୟାର ପୋଷ୍ଟ ଫର୍ ଏ ସର୍ଟ ପିରିୟଡ଼ ଫର୍ ସିକନେସ୍ ଅର୍ ଅଦର ସଫିସିଏଣ୍ଟ କଜେସ୍। କାଜୁଆଲ୍ ଲିଭ୍ କମ୍ବାଇନ୍ଡ ୱିଥ୍ ସ୍ପେଶାଲ୍ କାଜୁଆଲ୍ ଲିଭ୍ ସେଲ୍ ନଟ୍ ବି ଆଲାଉଡ୍ ଫର୍ ମୋର୍ ଦେନ୍ 10 days ଏଟ୍ ଏ ଟାଇମ୍। ଦେଖନ୍ତୁ ଏଇଟା ସିଏଲ୍ ତାକୁ ଯାଉ କାଜୁଆଲ୍ ଲିଭ୍ 10 ଦିନରୁ ଅଧିକା ନେଇପାରିବେ ନାହିଁ।
କାହିଁକିନା 10 ଦିନ ଅଧିକା ନେଲେ ଆପଣ ଇଏଲ୍ ଗ୍ରାଣ୍ଟ କରିବାକୁ ପଡ଼ିବ, ଆର୍ନ ଲିଭ୍ ଗ୍ରାଣ୍ଟ କରିବାକୁ ପଡ଼ିବ। ସେଥିପାଇଁ କାଜୁଆଲ୍ ଲିଭ୍ 10 ଦିନରୁ ଅଧିକା ନେଇପାରିବେ ନାହିଁ। ଆଉ ତାପରେ ରହିଲା ଆପଣଙ୍କର ଯଦି ଆଉ ଗୋଟେ ଅଛି, ଯଦି ଅଧିକ କାଜୁଆଲ୍ ଲିଭ୍ ଆପଣ ଯାଇଛନ୍ତି, ଯଦି 10ରୁ ଅଧିକ ଦିନ ରହିଲେ, ଯେତିକି ଦିନ ଆପଣ ଗ୍ରାଣ୍ଟ ହେଇଥିବ ତାଠାରୁ ଯଦି ଅଧିକ ଦିନ ରହିଲେ, ତାହେଲେ ମେଡ଼ିକାଲ ଗ୍ରାଣ୍ଟ ହେଉ କି ଯେକୌଣସି ପର୍ପଜ୍ ପାଇଁ ଆପଣ ରହିଥିଲେ ସେଇଟା ଭେରିଫାଏ ଡକୁମେଣ୍ଟ ଆଣିବେ, ତାକୁ କନଭର୍ଟ ହେଇଯିବ, ଇଏଲ୍ ବି କନଭର୍ଟ ହେଇଯିବ। ସେଥିପାଇଁ ଆପଣଙ୍କର ଏଇଟା ଏମର୍ଜେନ୍ସି ଟାଇମ୍ର ସିଏଲ୍ଟା ଲାଗିଥାଏ। ସେଥିପାଇଁ ଆମର ପୋଲିସ ଡିପାର୍ଟମେଣ୍ଟରେ 10/5/5 ଥାଏ। ତାପରେ ହେଲା କାଜୁଆଲ୍ ଲିଭ୍ ରେଜିଷ୍ଟର, ତ ଆପଣ ଜାଣିବେ। ହଁ, ମୁଁ କହୁଛି ଏ କାଜୁଆଲ୍ ଲିଭ୍ କେଉଁ ଗ୍ରାଉଣ୍ଡର କିଏ ଦିଏ। ପ୍ରାୟତଃ ଆମର ଯେଉଁ ସବ୍ ଇନ୍ସପେକ୍ଟର ପିରିୟଡ଼ କାଜୁଆଲ୍ ଲିଭ୍ ଯଦି ଥାଆନ୍ତୁ, ରିଜର୍ଭ ଅଫିସରେ ଥିବେ ବା ଆପଣଙ୍କର ଡିଷ୍ଟ୍ରିକ୍ଟ ଭିତରେ ଥିବେ, ତାହେଲେ ଆପଣଙ୍କୁ SP ଦେବେ। ଆଉ ଯଦି ବାଟାଲିୟନ୍ରେ ଥିବେ ତାହେଲେ ଆପଣଙ୍କୁ ଦେବେ ଆମର କମାଣ୍ଡାଣ୍ଟ ଦେବେ।